ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ବ୍ଲଗ୍ରେ। ନିତୁ ଆସିକି ରୁମ୍ରେ ପହଞ୍ଚୁ ପହଞ୍ଚୁ ତାକୁ ରୋଷେଇରେ ଲଗେଇଦେଲି। ଶାଳୀ ଭିଣେଇ ଦୁଇ ଜଣ ତାଙ୍କର ଏଠି ରୋଷେଇ କରୁଛନ୍ତି। ଦୁଇ ସଡ଼ୁଙ୍କର ନନ୍ଭେଜ୍, ଆମେ ଦୁଇ ଭଉଣୀଙ୍କର ହେଲା ଭେଜ୍। ପପୁ ନିତୁଙ୍କର ଯେହେତୁ ଆଜି ଅଛି ମ୍ୟାରେଜ୍ ଆନିଭର୍ସରୀ, ତ ଆମେ ତାଙ୍କୁ ଡାକି ଦେଇଥିଲୁ ରୁମ୍କୁ ନା। ଆମେ ଆମ ଆନିଭର୍ସରୀ ତାଙ୍କ ଘରେ ଥିଲୁ, ସେମାନେ ଆମର ସବୁ ସେଲିବ୍ରେସନ୍ କରିଥିଲେ। ତାଙ୍କର କେକ୍ ଫେକ୍ ସିଏ ଆଣିଥିଲେ, ତ ଆମର ବି କିଛି କର୍ତ୍ତବ୍ୟ ଥିଲା ତାଙ୍କ ପାଇଁ, ତ ତାଙ୍କୁ ଆମେ ଡାକି ଦେଇଥିଲୁ। କିନ୍ତୁ ମୋ ପୁଅ ତାର ସେ ଭିଡ଼ିଓ ସବୁ ଡିଲିଟ୍ କରିଦେଇଛି। ଆମେ ତାଙ୍କ ପାଇଁ ଯେଉଁ କେକ୍ ଆଣିଥିଲୁ, କେକ୍ କଟିଂ ହେଲା, ରାତିରେ ଯାହା ସବୁ ଖାଇବା ପିଇବା ହେଇଥିଲା, ସେ ସବୁ ଭିଡ଼ିଓ ମୋ ପୁଅ ତାର ଡିଲିଟ୍ କରିଦେଇଛି ମୋ ଫୋନ୍ରୁ। ତ ଖରାବେଳ ରୋଷେଇ ପାଇଁ ମୁଁ ଯାଇକି ପରିବା ନେଇ ଆସିଥିଲି ତଳୁ। ପପୁ ଭାଇ ତାଙ୍କର ଆଜି ବଢ଼ିଆ ବଢ଼ିଆ ଡାଲମା, ଭାତ, ଭଜା ସବୁ ରୋଷେଇ ସିଏ ତାଙ୍କର କରିଥିଲେ। ମାନେ ସେ ବହୁତ ଭଲ ସାଧା ଡାଲମା କରନ୍ତି। ଖିଆପିଆ ସରିଲା ପରେ ସେ ଦୁଇ ଜଣ ତାଙ୍କର ବାହାରିଲେ ଯିବା ପାଇଁ ଭୁବନେଶ୍ୱର। ଆଉ ଆମେ ମା ପୁଅ ବି ଆସିଲୁଣି, 15 ଦିନ ହେଇଯିବ ଯେଉଁ ଯାଜପୁରରୁ କଟକକୁ ଆସିଲୁଣି। ଭୁବନେଶ୍ୱର ଗଲୁ, ପୁରୀ ଗଲୁ, ଏମିତିରେ ଆମର 15 ଦିନ କୁଆଡ଼େ ବି ପଳେଇଲା, ଆମେ ଜାଣିପାରିଲୁନି ମା ପୁଅ। କାଲି ଯେହେତୁ ଡୁଡୁ ପଳେଇବ ତା ଘରକୁ, ଏଠି ତା ବାପା ସାଙ୍ଗରେ ଟିକେ ଅଧିକ ସେ ଗେଲ ହେଇଯାଉଛି। ରହିଲି, ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ବାଏ।